ସିଝିଯିବା ଉପରେ ହେଲାଣି। ଛେଚା ରସୁଣ, ଶୁଖିଲା ଲଙ୍କା ଓ ଅଳ୍ପ ଜିରା ଦେଇକି ତାକୁ ଛୁଙ୍କ ପକାଇବେ। ବିନା ଛୁଙ୍କରେ ବି ଖାଇପାରିବେ। ଛୁଙ୍କ ଟିକେ ଦେଇଦେଲେ ତାର ଖଟା ଅଂଶଟା ଟିକେ କମ୍ ଲାଗେ। ବାସ୍ ଗୋଟେ ବଡ଼ ଚାମଚରେ ଅଳ୍ପ ଟିକେ ତେଲ ଦେଲେ ହେଇଯିବ। ଗ୍ୟାସକୁ କମେଇଦେବା। ତେଲ ପୁରା ତାତି ଯାଇଛି। ଜିରା ଅଳ୍ପ ଟିକେ ଦେଇଦେବା। କାଢ଼ି ଦେଇକି ରସୁଣକୁ ପକାଇଦେବା। ରସୁଣ ଭାଜି ହେଇଯାଇଛି। ତାପରେ ଆପଣ ଛୁଙ୍କ ready to eat. ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କଞ୍ଚା ଲଙ୍କା ନିହାତି ଦଳିକି ଖାଇବେ। ଆଉ ଅଳ୍ପ ଟିକେ ଲୁଣ ମେସିନ୍ ପାଇଁ ପକାଇ ଦିଆଯାଉଛି। ବାସ୍ गैस को